କଳୁଷିତ ହେଉଛି ଓଡ଼ିଶା। ପାଶ୍ଚାତ୍ୟ ସଭ୍ୟତାକୁ ଧୀରେ ଧୀରେ ଗ୍ରହଣ କରୁଛନ୍ତି ଓଡ଼ିଶାର ଯୁବତୀମାନେ। ଓଡ଼ିଶାର ଯୁବତୀମାନେ ଭାଇରାଲ ହେବା ପାଇଁ, ଲୋକଙ୍କ ପାଖରେ ମୁହଁ ଦେଖାଇବା ପାଇଁ ଯେଉଁ ଅସଂଯତ ଅବସ୍ଥାରେ ଯେଉଁଭଳି ନଙ୍ଗଳା ମୁକୁଳା ହେଇ ଟୋକାମାନଙ୍କ ଉପରେ ଚଢ଼ି ଦର୍ଶନ କରୁଥିଲେ, ଏବେ ତାଠୁ ଆହୁରି ଦୁଇ ଗୁଣା ବଢ଼ିଯାଇଛନ୍ତି ଯୁବତୀମାନେ। ପଶୁ ପକ୍ଷୀକି ବି ଛାଡ଼ୁନାହାନ୍ତି। ଏବେ ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଗୋଟେ କୁକୁରକୁ ମାଡ଼ି ବସି ଜୋର ଜବରଦସ୍ତି ଜଣେ ଯୁବତୀ ତା ପହ୍ନାରୁ ଦୁଧ ଟାଣି ପିଉଛି। ଏ କି ଅପରିଷ୍କାର ଅପରିଚ୍ଛନ୍ନ ଯୁବତୀମାନେ ତମେ, ଓଡ଼ିଶାର ଯୁବତୀମାନେ! ଆଁ ନିଜକୁ ଭାଇରାଲ କରିବା ପାଇଁ, ନିଜର ପ୍ରଚାର କରିବା ପାଇଁ, ନିଜର ଭିଉଅର୍ସ ବଢ଼ାଇବା ପାଇଁ ତମେ ଏଇ ଯେଉଁ ଲଜ୍ଜାଜନକ କାମ ସବୁ କରୁଛ। ପଶୁ ପକ୍ଷୀ ତାଙ୍କର ଜ୍ଞାନ କିଛି ନାହିଁ, ଦୁନିଆ ବିଷୟରେ ସେ ଜାଣନ୍ତିନି କିଛି, ସେଥିପାଇଁ ସମସ୍ତଙ୍କ ଆଗରେ ବି ସିଏ ସହବାସ କରନ୍ତି। ତେଣୁ ଦୁନିଆ ତାଙ୍କୁ ଜଣା ନାହିଁ, କଥା କହିପାରନ୍ତିନି ସେମାନେ। ତମେ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କୁ ମାଡ଼ି ବସି, ଆଁ ତାଙ୍କ ଗୋଟେ କୁକୁର ନିହାତି ଆଠଟା ପାଞ୍ଚଟା ଛୁଆ ଜନ୍ମ କରେ। ସେ ଛୁଆ କ୍ଷୀର ଖାଇବ ନା ତମେ ଯୁବତୀମାନେ ଜୋର ଜବର ତାଙ୍କ କ୍ଷୀର ଟାଣିକି ପିଇଦେବ? ତମର ଯଦି କୁକୁର କ୍ଷୀର ପିଇବାର ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ଘରେ କୁକୁର ଗୋଟେ ଦୁଇଟା ପୋଷ, ସେ ତାଙ୍କଠୁ କ୍ଷୀର ଟାଣିକି ପିଅ। କିନ୍ତୁ ଏ ରାସ୍ତା କଡ଼ରେ ଯେଉଁ କୁକୁର ଗୁଡ଼ା ବୁଲୁଛନ୍ତି, ସେ ତିନିଟା ପାଞ୍ଚଟା ଛୁଆ ଜନ୍ମ କରିଛନ୍ତି, ତାଙ୍କ ପହ୍ନାରୁ ଦୁଧ ଖାଇବାଟା ସ୍ୱାଗତ ଯୋଗ୍ୟ କଥା ନୁହଁ। ଆଏ ଓଡ଼ିଶାର ଯୁବତୀଗଣ, ତମେ ଏତେ ନୀଚ ସ୍ତରକୁ ଚାଲି ଯାଉଛ କ'ଣ ପାଇଁ? ତମ ଘରେ ବାପା ମା, ଭାଇ ଭଉଣୀ ସବୁ ଅଛନ୍ତି ଟି ନା ନାହାନ୍ତି? ଆଉ ଯଦି ଅଛନ୍ତି, ତମର ଯଦି ଏତେ ଗଲୁ ହେଉଛି, ଆଉ ତାଙ୍କୁ ଧରି ଶୋଇପଡ଼ୁନ, ତାଙ୍କୁ ରାମ୍ପି ରୁମ୍ପୁଡ଼ି କାମୁଡ଼ି ଖାଇଯାଉନ? ଇଏ ପଶୁ ପକ୍ଷୀଙ୍କୁ ଖାଇଯାଉଛ, ତମକୁ ଲଜ୍ଜା ଲାଗୁନି? ବିଷ ମିଳୁନି 2 ଟଙ୍କାରେ ଖାଇକି ମରୁନ? ତ ମରିଯା। ଓଡ଼ିଶାର ଯୁବତୀ ମରିଗଲେ ବୋଧେ ଆଉ ଏଭଳି ଭାଇରାଲ ଭିଡ଼ିଓ ଲୋକ ଦେଖିବାକୁ ପାଇବେନି। ରେଡ଼ି।